ॐ सहना भवतु सहनौ भुनक्तु सह वीर्यं करवावहै तेजस्वी नावतीतमस्तु मा विद्विषावहै। ॐ शान्ति शान्ति शान्तिः। Good morning everyone. ମୁଁ ବିପ୍ଳବ ମୋଚନ ମହାନ୍ତି, PG department of ଯୋଗ। ଆଜି ମୁଁ ଆପଣମାନଙ୍କୁ ସେଲ୍ କ'ଣ ଆଉ ସେଲ୍ର ଫଙ୍କସନ୍ ବିଷୟରେ କହିବାକୁ ଯାଉଛି। ଯେମିତି ଆମେ ଘର ତିଆରି କରିବାକୁ ହେଲେ ଇଟାର ଆବଶ୍ୟକତା ଅଛି, ସେମିତି ଶରୀରକୁ ତିଆରି କରିବାକୁ ହେଲେ ସେଲ୍ର ଆବଶ୍ୟକତା ଅଛି। ବଡ଼ିର ବେସିକ୍ ୟୁନିଟ୍ ହେଉଛି ସେଲ୍। ତେଣୁ ଆମର ସେଲ୍ କେତେ ପ୍ରକାର? ସେଲ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ପ୍ଲାଣ୍ଟ ସେଲ୍ ଆଉ ଗୋଟେ ହେଉଛି ଆନିମଲ୍ ସେଲ୍। ପ୍ଲାଣ୍ଟ ସେଲ୍ ଆଉ ଆନିମଲ୍ ସେଲ୍ ଭିତରେ ଡିଫରେନ୍ସ କ'ଣ? ମାନେ ପ୍ଲାଣ୍ଟ ସେଲ୍ରେ କ'ଣ ରହୁଛି, ଆନିମଲ୍ ସେଲ୍ରେ କ'ଣ ରହୁନାହିଁ? ପ୍ଲାଣ୍ଟ ସେଲ୍ରେ ପ୍ରଥମେ ସେଲ୍ ୱାଲ୍ ରହୁଛି, କ୍ଲୋରୋପ୍ଲାଷ୍ଟ ରହୁଛି, ସେଣ୍ଟ୍ରାଲ ଭେଣ୍ଟ୍ରିକିଲ୍ ରହୁଛି। କ୍ଲୋରୋପ୍ଲାଷ୍ଟ ରହିବା ଦ୍ୱାରା ଏହା ଗଛ ଫଟୋସିନ୍ଥେସିସ୍ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ ତିଆରି କରିପାରୁଛି। କିନ୍ତୁ ଆନିମଲ୍ ସେଲ୍ର ଆଉଟର ମୋଷ୍ଟ ଲେୟାରକୁ ଆମେ ପ୍ଲାଜମା ମେମ୍ବ୍ରେନ୍ ବୋଲି କହିଥାଉ। ତାପରେ ତା ସହିତ ସେଣ୍ଟ୍ରୋଜୋମ୍ ରହୁଛି। ସେଣ୍ଟ୍ରୋଜୋମ୍ ରହିବା ଦ୍ୱାରା ଆନିମଲ୍ ସେଲ୍ରେ ସେଲ୍କୁ ଡିଭିଜନ୍ କରିବାରେ ସାହାଯ୍ୟ କରୁଛି। ଲାଇସୋଜୋମ୍, ଏଇଟା ଆନିମଲ୍ ସେଲ୍ର ଆତ୍ମଘାତୀ ଥଳି। ତାପରେ ଫ୍ଲାଜେଲା ରହୁଛି, ଏ ଆନିମଲ୍ ସେଲ୍ର ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର। ଏହା ଗଲା ଆନିମଲ୍ ସେଲ୍ ଆଉ ପ୍ଲାଣ୍ଟ ସେଲ୍ ଭିତରେ ଡିଫରେନ୍ସ। ଏହାପରେ ମୁଁ ଆପଣମାନଙ୍କୁ କହିବି, ପ୍ଲାଣ୍ଟ ସେଲ୍ରେ ଯାହା ରହୁଛି, ଆନିମଲ୍ ସେଲ୍ରେ ସେୟା ରହୁଛି। କ'ଣ ରହୁଛି ନା ରାଇବୋଜୋମ୍ ରହୁଛି, ସେଲ୍ ମେମ୍ବ୍ରେନ୍ ରହୁଛି, ନ୍ୟୁକ୍ଲିୟସ୍ ରହୁଛି, ମାଇଟୋକଣ୍ଡ୍ରିଆ ରହୁଛି, ଗଲ୍ଗି ବଡି ରହୁଛି। ଏହା ପ୍ଲାଣ୍ଟ ସେଲ୍ରେ ରହୁଛି, ଆନିମଲ୍ ସେଲ୍ରେ ମଧ୍ୟ ରହୁଛି। ଏହାପରେ ମୁଁ ଆପଣଙ୍କୁ ଫଙ୍କସନ୍ ବିଷୟରେ କହିବି। ସେଲ୍ ୱାଲ୍ର ଫଙ୍କସନ୍। ସେଲ୍ ୱାଲ୍ଟା ପ୍ଲାଣ୍ଟ ସେଲ୍ରେ ରହୁଛି, ବ୍ୟାକ୍ଟେରିଆଲ ସେଲ୍ରେ ରହୁଛି, ଫଙ୍ଗାଲ ସେଲ୍ରେ ମଧ୍ୟ ରହୁଛି। ଏହାର ମୁଖ୍ୟ କାମ ହେଲା, ଏହା ପ୍ଲାଣ୍ଟ ସେଲ୍କୁ ଏକ ପ୍ରକାର ସେପ୍ ଦେଇଥାଏ। ଏହା ହେଉଛି ସେଲ୍ ୱାଲ୍। ତାପରେ ପରମିଏବୁଲ୍। ପରମିଏବୁଲ୍ର କାମ କ'ଣ? ପରମିଏବୁଲ୍ କାମ ହେଉଛି ଯେ ସେଲ୍ର ଭିତରେ ଥିବା ମଲିକୁଲକୁ ବାହାରକୁ ନିଏ, ବାହାର ମଲିକୁଲକୁ ଭିତରକୁ ଆଣେ। ତାପରେ ସେଲ୍ ୱାଲ୍ଟା କେଉଁଥିରେ ତିଆରି? ସେଲ୍ ୱାଲ୍ଟା ସେଲୁଲୋଜରେ ତିଆରି ଆଉ ବ୍ୟାକ୍ଟେରିଆଲ ସେଲ୍ଟା ପେପ୍ଟିଡୋ ଗ୍ଲାଇକନରେ ତିଆରି। ଏହାର କାମ ହେଉଛି, ଏହା ଏକ ପ୍ରକାର ସପୋର୍ଟ ବା ପ୍ରୋଟେକ୍ଟ କରିଥାଏ ପ୍ଲାଣ୍ଟ ସେଲ୍କୁ। ଏହାପରେ ମୁଁ ଆପଣମାନଙ୍କୁ ସେମି ପରମିଏବୁଲ୍ ମେମ୍ବ୍ରେନ୍ ବିଷୟରେ କହିବି। ସେମି ପରମିଏବୁଲ୍ ମେମ୍ବ୍ରେନ୍ କେମିତି ତିଆରି ହୋଇଥାଏ ନା ଫସ୍ଫରସ୍, ଲିପିଡ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟକୁ ନେଇକି ତିଆରି ହୋଇଥାଏ। ଏହାର କାମ ହେଉଛି, ଏହା ଇନୱାର୍ଡ ଆଉ ଆଉଟୱାର୍ଡ ମୁଭମେଣ୍ଟ କରିଥାଏ। ତାପରେ ପ୍ରୋଟୋପ୍ଲାଜମ। ପ୍ରୋଟୋପ୍ଲାଜମ କେଉଁଥିରେ ଥାଏ? ପ୍ରୋଟୋପ୍ଲାଜମ ସେଲ୍ ମେମ୍ବ୍ରେନ୍ ଭିତରେ ଥାଏ। ପ୍ରୋଟୋପ୍ଲାଜମର ମୁଖ୍ୟ କାମ ହେଲା, ଇଏ ବଡିକୁ ଫଙ୍କସନ୍ କରିବାରେ ସାହାଯ୍ୟ କରିଥାଏ। ତାପରେ ସେଲ୍ ମେମ୍ବ୍ରେନ୍ ଆଉ ନ୍ୟୁକ୍ଲିୟର ମେମ୍ବ୍ରେନ୍ର ଯେଉଁ ମଝିରେ ଯେଉଁ ପାର୍ଟଟା ରହୁଛି, ତାକୁ ଆମେ ସାଇଟୋପ୍ଲାଜମ ବୋଲି କହିଥାଉ। ଆଜି ମୁଁ ଆପଣମାନଙ୍କୁ ସେଲ୍ ଆଉ ସେଲ୍ ଫଙ୍କସନ୍ ବିଷୟରେ କହିଲି। ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ହରି ଓମ୍ ତତ୍ସତ୍।